କୁହାଯାଏ ଖୁସି ହେବା ଠିକ୍, କିନ୍ତୁ ଅତ୍ୟଧିକ ଖୁସି ହେବା ଠିକ୍ ନୁହେଁ, କାହିଁକି ନା ଅଧିକ ଉତ୍ସାହ ନିଜ ପାଇଁ କ୍ଷତିକାରକ ଅଟେ। ଚାଲନ୍ତୁ ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଜାଣିବା ଅତ୍ୟଧିକ ଉତ୍ସାହିତ ହେବା ଦ୍ୱାରା କ୍ଷତି ନିଜର ହିଁ ହୋଇଥାଏ। ଗ୍ରୀଷ୍ମ ଋତୁ ଚାଲିଥାଏ। ଗ୍ରୀଷ୍ମ ଋତୁର ପ୍ରବାହ ଦ୍ୱାରା ଖରାର ଭୀଷଣ ତାତି ପାଇଁ ନଦୀ ନାଳ ସବୁ ଶୁଖି ଯାଇଥାଏ। ଗୋଟେ ପାରାଟିଏ ସଦାସର୍ବଦା ଖୁସିରେ ଜୀବନଯାପନ କରୁଥାଏ। ଗ୍ରୀଷ୍ମ ଋତୁ ଖରାର ତାତିରେ ନଦୀ ନାଳ ଶୁଖିବା ହେତୁ ପାଣିର ଅଭାବ ପଡ଼ିଯାଇଥାଏ। ପାଣି ବିନା ପଶୁପକ୍ଷୀମାନେ ଧୀରେ ଧୀରେ ମୃତ୍ୟୁବରଣ କରିବାରେ ଲାଗିଲେ। ପାରାଟିକୁ ଶୋଷ ବହୁତ ଲାଗୁଥାଏ। ପାଣିର ସନ୍ଧାନ କରି କରି ପାରାଟିଏ ଅସହାୟ ହୋଇପଡ଼ିଥାଏ। ହଠାତ୍ ପାରାଟିଏ ଦେଖିଲା ଗୋଟେ ପାଚେରୀରେ ପାଣିର ଚିତ୍ର ହୋଇଛି, କିନ୍ତୁ ପାରାଟି ସେହି ଚିତ୍ରକୁ ସତ ସତିକା ପାଣି ଭାବି ଅଧିକ ଉତ୍ସାହିତ ହୋଇପଡ଼ିଲା ଏବଂ ସଙ୍ଗେ ସଙ୍ଗେ ସେହି ପାଚେରୀ ପାଖକୁ ଉଡ଼ିଗଲା। ସେହି ପାଚେରୀ ସହିତ ବାଡ଼େଇ ହୋଇ ତଳେ ପଡ଼ିଗଲା। ପାରାଟିର ପକ୍ଷୀ ଦୁଇଟି ଭାଙ୍ଗିଗଲା। ଅସହାୟ ପାରାଟି ତଳେ ପଡ଼ିଯାଇଥାଏ। କିଛି ସମୟ ପରେ ସେହି ବାଟ ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ସେହି ପାରାଟି ଉପରେ ତାଙ୍କର ନଜର ପଡ଼ିଲା ଏବଂ ବ୍ୟକ୍ତି ଜଣକ ସେହି ପାରାଟିକୁ ଧରି ନେଇଗଲେ। ଏହି କ୍ଷୁଦ୍ର ଗଳ୍ପଟିରୁ ଆପଣ କ'ଣ ଶିଖିବାକୁ ପାଇଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ।